ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଆଳୁ ପୁରୀ। ଏହାକୁ ଖାଇବା ପାଇଁ କୌଣସି ଚଟଣି କି ତରକାରୀର ଆବଶ୍ୟକ ପଡ଼ିବ ନାହିଁ। ଏହାକୁ ପୂଜା ବ୍ରତ ଦିନରେ ସେମିତି ବି ଖାଇପାରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ମୈଥିରାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଠି ମୁଁ ଆଳୁକୁ ସିଝାଇ ନେଉଛି। ଏବେ ଚାଲନ୍ତୁ, ଅଟାକୁ ଚକଟି ନେବା। ସେଥିପାଇଁ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଉଛି, ଜୁଆଣି ଦେଉଛି। ପୁରୀର ଭଲ ବାସ୍ନା ଆସିଥାଏ। 1 ଚାମଚ ରିଫାଇନ୍ ତେଲ ଦେଇ ତାକୁ ହାତରେ ଭଲସେ ଗୋଳାଇ ନେବା। ଭଲସେ ସବୁତକ ମିଶାଇ ନେଇ ଚକଟିଲେ ପୁରୀଟି ବହୁତ କ୍ରିସ୍ପି ହୋଇଥାଏ। ଏବେ ତାକୁ ଆସ୍ତେ ଆସ୍ତେ ପାଣି ଦେଇ ହାତରେ ଚକଟି ନେବା। ମନେ ରଖିଥିବେ, ଏକାଥରକେ ପାଣି ଦେବେନି, ନହେଲେ ପାଣିଚିଆ ହୋଇଯିବାର ସମ୍ଭାବନା ଅଛି। ଅଟାର ଡୋଟି ଆମର ଯେମିତି ବନିବ, ସେମିତି ପୁରୀ ଭଲ ହେବ। ସେଥିପାଇଁ ଏଠି ଆସ୍ତେ ଆସ୍ତେ କରିକି ପାଣି ଦେଇ ତାକୁ ହାତରେ ଚକଟି ନେଉଥିବା। ପାଣି ଯେତିକି ପରିମାଣରେ ଆବଶ୍ୟକ, ସେତିକି ଦେଉଥିବା। ଦେଖନ୍ତୁ, ଏଠି ମୁଁ ଅଟା ଟିକେ ଚକଟି ନେଇଛି। ମନେ ରଖିଥିବେ, ଅଟାଟିକୁ 10 ମିନିଟ୍ ଖଣ୍ଡେ ହାତରେ ଭଲସେ ଦଳିବେ, ଯାହାଦ୍ୱାରା ପୁରୀଟି ଭଲସେ ଫୁଲିଥାଏ। ଏବେ ମୁଁ ତାକୁ ଆଉ ଟିକେ ଦଳି ନେଉଛି। ଦେଖନ୍ତୁ, ଏବେ ଆମେ ତାକୁ ରେଷ୍ଟ ପାଇଁ ଛାଡ଼ିଦେବା। ଏବେ ଚାଲନ୍ତୁ, ଆଳୁର ଚୋପାକୁ ଛଡ଼ାଇ ନେବା। ଚୋପା ଛଡ଼ାଇ ସାରିଲା ପରେ ସେଥିରେ ମୁଁ ଟିକେ ଲୁଣ ଦେଇ ତାକୁ ଚକଟି ନେଉଛି। ଏମିତି ତାକୁ ଚକଟି ସାରିବା ପରେ ସେଥିରେ ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇ ଭଲସେ ତାକୁ ଟିକେ ଗୋଳାଇ ନେବା। ଏବେ ଚାଲନ୍ତୁ, କଡ଼େଇରେ ତେଲ ଗରମ କରିନେବା। ତେଲ ଗରମ ହେବା ଭିତରେ ଚାଲନ୍ତୁ, ଅଟାରେ ଏବେ ପୁର ଦେଇଦେବା। ଯେମିତି ମଣ୍ଡା ପିଠା ଗଢ଼ନ୍ତି, ସେମିତି ପୁର ଦେଇ ତାକୁ ଷ୍ଟଫିସ୍ ବନେଇ ନେବା। ଏବେ ଯେମିତି ପୁର ଦେଇ ସବୁତକକୁ ମୁଁ ଆଗେ ରେଡ଼ି କରି ନେଉଛି। ଆପଣମାନଙ୍କୁ ଆଉ ଗୋଟେ କରି ଦେଖାଇ ଦେଉଛି। ଏମିତି ଯେମିତି ପୁର ବାହାରକୁ ନ ବାହାରି ଆସିବ, ସେଇଭଳି କରିବା। ଚାଲନ୍ତୁ, ଏବେ ତାକୁ ବେଲି ନେବା। ଦେଖନ୍ତୁ, ଏଠି ପ୍ରଥମେ ତେଲ ଦେଇ ମୁଁ ତାକୁ ବେଲି ନେଉଛି। ଏଠି ପୁରୀଟିକୁ ବେଲି ନେଉଛି। ଏବେ ମୁଁ ତାକୁ ଗୋଟେ ଥାଳିରେ ତେଲ ଲଗାଇ ତାକୁ ସେଠି ରଖି ନେଉଛି। ସେମ୍ ପ୍ରୋସେସ୍ରେ ଆଉ ଗୋଟେ ବେଲିକି ବି ଦେଖାଇ ଦେଉଛି। ଦେଖନ୍ତୁ, ଏମିତି ତାକୁ ଆସ୍ତେ ଆସ୍ତେ କରି ବେଲିବେ, ନହେଲେ ପୁରୀରୁ ଆଳୁ ଗୁଡ଼ିକ ବାହାରି ଯିବାର ସମ୍ଭାବନା ରହିଛି। ଆଉ ଗୋଟିଏ ମଧ୍ୟ ଆପଣଙ୍କୁ ବେଲି ଦେଖାଇ ଦେଉଛି। ଏବେ ମୁଁ ତିନୋଟି ଗଢ଼ି ନେଇଛି। ଚାଲନ୍ତୁ, ସେ ଭିତରେ ତେଲଟି ତାତିଗଲାଣି। ଏବେ ପୁରୀଟିକୁ ସେଥିରେ ଦେଇଦେବା। ତାକୁ ଟିକେ ଟିକେ ପ୍ରେସ୍ କରିନେବା, ଯାହାଦ୍ୱାରା ପୁରୀଟି ଭଲସେ ଫୁଲିଥାଏ। ଏବେ ତାକୁ ଆର ପାରିକି ଓଲଟାଇ ନେବା। ଗୋଟେ ସାଇଡ଼୍ ନାଲ ପଡ଼ିବା ପରେ ଆଉ ଗୋଟେ ସାଇଡ଼୍ ତାକୁ ଓଲଟାଇ ନେବା। ଦେଖନ୍ତୁ, ଏଠି ପୁରୀ ପୁରା ଫୁଲି ଆସିଲାଣି। ଏବେ ତାକୁ ଖୋଲି ନେବା। ଛଣା ସାହାଯ୍ୟରେ ତାକୁ ଖୋଲି ନେଇ ସାରିଲି। ଏବେ ଆଉ ଗୋଟେ ପୁରୀ ଖୁସୁଣି ସାହାଯ୍ୟରେ ତାକୁ ଟିକେ ଟିକେ ଜାଙ୍କି ନେବା ଦ୍ୱାରା ପୁରୀଟି ଭଲ ଭାବରେ ଫୁଲିଥାଏ। ଦେଖନ୍ତୁ, ଏଠି ଆମ ପୁରୀ କେତେ ସୁନ୍ଦର ଭାବରେ ଫୁଲିଗଲାଣି। ଏବେ ତାକୁ ଟିକେ ଚଣା ଚଟୁ ସାହାଯ୍ୟରେ ପ୍ରେସ୍ କରିନେବା। ଏବେ ତାକୁ ଆର ପାରିକି ଓଲଟାଇ ନେବା। ଦେଖନ୍ତୁ, ପୁରୀ ଆମର ଦୁଇ ସାଇଡ଼ରୁ ଏବେ ଲାଲ ହେଇଗଲାଣି। ଏବେ ତାକୁ ଖୋଲ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆଳୁ ପୁରୀ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଦେଖା ହେବ ଆଉ ଏକ ନୂଆ ରେସିପିକୁ ନେଇ। ଜୟ ଜଗନ୍ନାଥ।